ছনিয়া টিভিକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମିଷ୍ଟର ପଟାସିଆ ବାଡ଼ି କି ଆମର ମିଷ୍ଟର କ୍ୟାମେରାମ୍ୟାନ ପଟାସିଆ ଖାନକୁନ ଥିଲା। ଆମର ଏଠି ଆମେ ଏଠି ପିଠା ଖାଉଥିଲୁ। ଏଇଟା ହଉଛି ଆଳୁ ଭଜା, କିନ୍ତୁ ବାଉଳରେ ଟିକେ ଚୋପା ଥାଏ। ପିଠାଟାକୁ ଏମିତି ନେବେ ଏମିତି ଖାଇଦେବି। ଏଇଟା ଟିକେ ଖାଇଥିଲା ଅଇଁଠା ଖାଇଦେବି। ଦେଖନ୍ତୁ ଏ ତରକାରୀ କାହିଁ ନାଲି ହେଲା, ଆଦେହରେ ତେଲର ଭାଗ ବହୁତ ଅଧିକ ଅଛି ଏବଂ ତରକାରୀରେ ଅଧିକ କଲର ମିଶ୍ରଣ ହେଇଛି ଏବଂ ତରକାରୀରେ ଆଳୁ ଏ ଦେହରେ ପଡ଼ିଥିବାରୁ